ସାରା ବିଶ୍ୱ ଏବେ କରୋନାକୁ ନେଇ କୋକୁଆ ଭୟରେ, ଦିନକୁ ଦିନ ବେକାବୁ ହେବାକୁ ବସିଲାଣି କରୋନା। ତେବେ ଏହି ଭିତରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଆସନ୍ତା ମାର୍ଚ୍ଚ 22 ତାରିଖ ରବିବାର ଦିନ ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି। ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ନିବେଦନ କରିଛନ୍ତି। ୟେ ହୈ ଜନତା କର୍ଫ୍ୟୁ। ଜନତା କର୍ଫ୍ୟୁ ୟାନି ଜନତା କେ ଲିଏ ଜନତା ଦ୍ୱାରା ଖୁଦ ପର ଲଗାୟା ଗୟା କର୍ଫ୍ୟୁ। ଇସ୍ ରବିବାର ୟାନି ଦୋ ଦିନ କେ ବାଦ 22 ମାର୍ଚ୍ଚ କୋ 22 ମାର୍ଚ୍ଚ ରବିବାର କୋ ସୁବହ 7 ବଜେ ସେ ରାତ 9 ବଜେ ତକ ସଭି ଦେଶବାସୀଓ କୋ ଜନତା କର୍ଫ୍ୟୁ କା ପାଳନ କରନା ହେ। ଏହି ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ କୌଣସି ଲୋକ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଜନତା କର୍ଫ୍ୟୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଏବେ ବି ଅନେକ ଲୋକଙ୍କ ମନରେ ଧାରଣା ରହିଛି, ଏହି ଜନତା କର୍ଫ୍ୟୁ କ'ଣ, ଦେଶ ପାଇଁ କ'ଣ ରହିଛି ଏହି ଜନତା କର୍ଫ୍ୟୁର ଫାଇଦା, ଜନତା କର୍ଫ୍ୟୁ ପାଳନ କଲେ କ'ଣ ହେବ ଆଉ କ'ଣ ନ ହେବ, ଏମିତି ଅନେକ ଅକୁହା ପ୍ରଶ୍ନ। ତେବେ ଆସନ୍ତୁ ଖୋଲିବା ଏମିତି କିଛି ଅଡ଼ୁଆ ପ୍ରଶ୍ନର କଣ୍ଠି। ଜନତା କର୍ଫ୍ୟୁକୁ ନେଇ ଏଟିଆ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ଆସନ୍ତୁ ପାଳିବା ଜନତା କର୍ଫ୍ୟୁ। ଏହା ଏମିତି ଏକ କର୍ଫ୍ୟୁ ଯାହା ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ହିତରେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏହି ଦିନ ଜନତା ନିଜ ଉପରେ ନିଜେ କର୍ଫ୍ୟୁ ଲଗାଇବେ। ତେବେ ଆସନ୍ତୁ ଜାଣିବା ଜନତା କର୍ଫ୍ୟୁ ପଛରେ ଥିବା ମହତ ଉଦ୍ଦେଶ୍ୟ। ସକାଳ 7ଟାରୁ ରାତି 9ଟା ଅର୍ଥାତ୍ କର୍ଫ୍ୟୁର ସମୟ 14 ଘଣ୍ଟା। ତେବେ ବିଭିନ୍ନ ଗବେଷକଙ୍କ ମତ ରହିଛି କି ଗୋଟିଏ ଭାଇରସ ଗୋଟିଏ ସ୍ଥାନରେ 12ରୁ 14 ଘଣ୍ଟା ରହିବା ପରେ ତାର ମୃତ୍ୟୁ ହୋଇଥାଏ। ତେବେ ପବ୍ଲିକ୍ ପ୍ଲେସ୍ରେ ଯଦି ବି ଏହି ଭାଇରସ ରହିଥାଏ, ତେବେ ଏହି 14 ଘଣ୍ଟା କରୋନା ମୁକାବିଲାରେ ନେଇପାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନ୍ୟପଟେ ଯେହେତୁ ଏହି 14 ଘଣ୍ଟା ଜନତା କର୍ଫ୍ୟୁ ଲାଗି ବନ୍ଦ ରହିବ, ପବ୍ଲିକ୍ ପ୍ଲେସ୍ରେ ଡିସ୍ଇନ୍ଫେକ୍ଟେଡ୍ ପ୍ରୟୋଗ କରିବାକୁ ସରକାରଙ୍କୁ ସହଜ ହେବ। ଯେହେତୁ କରୋନା ଭାଇରସ ଏକ ଚେନ୍ ସିଷ୍ଟମରେ ଜଣଙ୍କଠାରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପୁଛି, ତେଣୁ ଏହି ଚେନ୍ରେ ରୋକ ଲଗାଇବା ପାଇଁ ଜନତା କର୍ଫ୍ୟୁ ଏକ ସଠିକ୍ ମାଧ୍ୟମ ବୋଲି କୁହାଯାଇପାରେ। ତେବେ ଆସନ୍ତୁ ଦେଶର ଏହି ଜରୁରୀକାଳୀନ ସମୟରେ ନିଜର ଓ ଦେଶର ସୁରକ୍ଷା ପାଇଁ ଏକ ହେବା ଏବଂ ଜନତା କର୍ଫ୍ୟୁକୁ ସଫଳ କରିବା ଆଉ କରୋନା ଭାଇରସକୁ ହଟେଇ ଦେବା। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।